ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ବାରମ୍ବାର ପତ୍ର ଲେଖିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସେମାନଙ୍କର କଥାକୁ ଶୁଣା ଯାଉନାହିଁ, ଅଣଦେଖା କରାଯାଉଛି। ଇସମେ କୋଇ ଡେଟା ଡକୁମେଣ୍ଟସ୍ କୁଛ ନହିଁ ହେ, ଏକ ଲାଇନ କା ପେପର ମେ ଅଗର ଆପ ବୋଲିଏଗା କିସକୋ ଇନକ୍ଲୁଡ କରଦେ ପୁରା ଦେଶ ହି ବୋଲେଗା ହମକୋ ଆଦିବାସୀ ବୋଲେ। ଆଦିବାସୀଙ୍କ ପାଇଁ ଗୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି। ପ୍ରେସ୍ ମିଟ୍ ରେ ପୋଲ ଖୋଲିଲେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ମୋଦିଙ୍କ ଫୋକସ୍ ରେ ଜନଜାତି ବିକାଶ, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି 2023-24 ଆର୍ଥିକ ବର୍ଷର କେନ୍ଦ୍ରୀୟ ବଜେଟ୍ରେ। ପ୍ରତି ବିଭାଗରେ ଭଳିକି ଭଳି ଯୋଜନା ଖଞ୍ଜିଛନ୍ତି ମୋଦି ସରକାର। ଶିକ୍ଷା, ସ୍ୱାସ୍ଥ୍ୟ, ରେଳ ବିକାଶଠୁ ନେଇ ଆଦିବାସୀ ବିକାଶ ପାଇଁ ଅଣାଯାଇଛି ପ୍ରଧାନମନ୍ତ୍ରୀ PVTG ଡେଭଲପମେଣ୍ଟ ମିଶନ। କେନ୍ଦ୍ରୀୟ ବଜେଟ୍ ସମ୍ପର୍କରେ ବିବରଣୀ ଦେଇ ଏପରି କହିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା। ସେହିପରି ଆଦିବାସୀଙ୍କୁ ନେଇ ବିଜେଡିର ଡାଟି ପଲିଟିକ୍ସର ବି ପୋଲ ଖୋଲିଛନ୍ତି ଅର୍ଜୁନ ମୁଣ୍ଡା। ଶୁଣନ୍ତୁ 169 PVTG କମ୍ୟୁନିଟିକୁ ଆଦିବାସୀ ମାନ୍ୟତା ନେଇ ବିଜେଡି କ'ଣ କହିଥିଲା, ଆଉ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ତାର ଉତ୍ତରରେ କ'ଣ କହିଛନ୍ତି। 169 ଗୋଟି ଯୋଉ ଆଦିବାସୀଙ୍କୁ ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 16 ସେପ୍ଟେମ୍ବର 2022 ସେ ପତ୍ର ଲେଖିଥିଲେ ମାନ୍ୟବର ମନ୍ତ୍ରୀ ଆଦିବାସୀ ମନ୍ତ୍ରଣାଳୟକୁ, କୌଣସି ପ୍ରକାର ସେମାନଙ୍କର କଥାକୁ ଶୁଣା ଯାଉନାହିଁ, ଅଣଦେଖା କରାଯାଉଛି। କ୍ୟା ରିକମେଣ୍ଡ କିଆ ଥା, ଉସ ରିକମେଣ୍ଡେସନ ମେ କ୍ୟା ଲିଖା ହୁଆ ଥା, ୟେ ରାଜ୍ୟ ସରକାରକୁ ପୁଛନେ କେ ବାଦ ବି ଓ ନହିଁ ବତା ପାରେ। ଆଉ ଉସକୋ ପଲିଟିକାଲ ଷ୍ଟେଟମେଣ୍ଟ ଦେ କରକେ ଉସକା ସଲ୍ୟୁସନ ଅଗର ଆମ ଢୁଣ୍ଡେଙ୍ଗେ ତୋ ମେ ସମଝତା ହୁଁ କି ଉସକା ସଲ୍ୟୁସନ ନହିଁ ମିଲେ। ଉସକା ଯୋ କନଷ୍ଟିଟ୍ୟୁସନାଲ ୱର୍କ ହେ ଓ ଷ୍ଟେଟ ଗଭର୍ଣ୍ଣମେଣ୍ଟ କୋ ପୁରା କରନା ଚାହିଁ। ରାଜ୍ୟ ସରକାର ସେ ମେ ଅନୁରୋଧ କରୁଙ୍ଗା କି ଉନ୍ ଲୋଗୋଁ କେ ବିଚ ରାଜନୀତି ନ କରେ ଯୋ ବେଚାରେ ଗାଁ ମେ ରହତେ ହେ। ସେପଟେ ସରଗରମ ହୋଇଛି ରେଳ ରାଜନୀତି। କେନ୍ଦ୍ରୀୟ ରେଳ ବଜେଟ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଟ୍ୱିଟ୍ ଜରିଆରେ ବିଜେଡି ସାଂଗଠନିକ ସମ୍ପାଦକ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ୍ କରିଥିବା ବେଳେ ବିଜେପି କହିଛି ରାଜ୍ୟର ସୁପାରିଶଠୁ ଅଧିକ ଦେଇଛନ୍ତି କେନ୍ଦ୍ର ସରକାର। ବିଜେପିର ବନ୍ଧୁମାନେ କହୁଛନ୍ତି ଆଜ୍ଞା ଆମେ 5000 କୋଟି ଦେଲୁ, 6000 କୋଟି ଦେଲୁ, 10000 କୋଟି ଦେଲୁ, କିନ୍ତୁ ସେ ଫଣ୍ଡସ୍ ଯାଉଛି କେଉଁଠି? କେଉଁ ଲୋକ ରେଲୱେ ଲାଇନ୍ରେ ନୂଆ ପାସେଞ୍ଜର ଟ୍ରେନ୍ରେ କେଉଁ ପାସେଞ୍ଜରଟି ଯାଉଛି? ଯଦି ଓଡ଼ିଶାରୁ ଆପଣ 2 ଲକ୍ଷ କୋଟିର ରେଭିନ୍ୟୁ ନେଉଛନ୍ତି, ଇନ୍ ରିଟର୍ଣ୍ଣ ଆପଣ ଦେଉଛନ୍ତି କ'ଣ? ଏଥର 8400 କୋଟି ଆପଣ ମାଗିଥିଲେ, ଆମେ 10000 କୋଟି କରେଇ ଦେଲୁ। ଆପଣ ଜମି ଅଧିଗ୍ରହଣ କଥା ଆପଣ ଚିନ୍ତା କରନ୍ତୁ, ଯେତିକି ଜାଗାରେ ଆପଣ ଜମି ଦେବା କଥା କେତେ ଦେଲେଣି? ବିଜୁ ଜନତା ଦଳର ବନ୍ଧୁ ଯେଉଁମାନେ ଉଠାଉଛନ୍ତି, ତଥ୍ୟ ସହିତ ଆସନ୍ତୁ, ମୁଁ ଉତ୍ତର ଦେବି। ଏପରି ରେଳ ରାଜନୀତି ଭିତରେ ଗ୍ରାଉଣ୍ଡରେ ବିଭିନ୍ନ ରେଳ ପ୍ରକଳ୍ପର ସ୍ଥିତି ପରଖିଥିଲା ଅର୍ଗସ ଟିମ୍। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ପାଇଁ ପର୍ଯ୍ୟାପ୍ତ ଟଙ୍କା ବ୍ୟୟପ୍ରାପ୍ତ ହୋଇଥିଲେ ବି ରାଜ୍ୟ ସରକାରଙ୍କ ଜମି ଅଧିଗ୍ରହଣ ବାଧକ ସାଜିଛି। ବୌଦ୍ଧ ଜିଲ୍ଲାରେ ଜମି ଅଧିଗ୍ରହଣ ସମସ୍ୟା ପାଇଁ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇପାରୁନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଅନୁଦାନ ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣରେ ଦେଇଥିବା ବେଳେ ବର୍ତ୍ତମାନ କିନ୍ତୁ ଯେଉଁ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ରହିଛି ସେଇଥିରେ ଅଟକି ରହିଛି, ଯାହାଫଳରେ ଏହା ସମସ୍ତ ଅଧିବାସୀଙ୍କ ସ୍ୱପ୍ନ ଭାବେ ରହିଯିବ। ଏହାକୁ ଯଦି ତୁରନ୍ତ କରାଯାଏ ତାହେଲେ ଏହା ସଫଳ ହୋଇପାରିବ। ଭାରତ ସରକାର ରେଲୱେ ବଜେଟ୍ରେ ଅତି ଚମତ୍କାର ଭାବରେ ଓଡ଼ିଶା ଲାଗି ଗୁରୁତ୍ୱ ଦେଇଛନ୍ତି ଏବଂ ପ୍ରାଧାନ୍ୟ ଦେଇକରି ଆବଶ୍ୟକତା ଠାରୁ ଅଧିକା ପରିମାଣରେ ବଜେଟ୍ରେ ସ୍ଥାନିତ କରିଛନ୍, ତେଣୁ ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ସଫଳତା ଦିଗରେ ପ୍ରଧାନମନ୍ତ୍ରୀଙ୍କ ମିଶନ ପୂର୍ବତୟ। କେନ୍ଦ୍ରୀୟ ବଜେଟ୍ରେ ବଡ଼ ଅଂଶଧନ ପାଇବାକୁ ଯାଉଛି ଓଡ଼ିଶା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପକ୍କା ଘରଠୁ ନେଇ ରେଳ ବିକାଶ, ଆଦିବାସୀ କଲ୍ୟାଣ କ୍ଷେତ୍ରରେ ମିଳିବ ପ୍ରଚୁର ଅର୍ଥ। ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ 23ର ବଜେଟ୍ ଦେଖାଇଛି ନୂଆ ବାଟ। ପୂର୍ବ ଭାରତ ବିକାଶରେ ଗେଟ୍ୱେ ସାଜିଛି ଓଡ଼ିଶା। ବଲାଙ୍ଗୀରରୁ ତରୁଣ ସାହୁ, ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନ, ବୌଦ୍ଧରୁ ସୀତାକାନ୍ତ ସିଂ ଓ ଭୁବନେଶ୍ୱରରୁ ରୋଶନ ରଥ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।